हाय फ्रेंड्स, जगन्नाथ मु चंदन आपण मानक पुणे स्वागत करुच्छे। तो बद्रीनाथ रो माणा गांव जाऊ रास्ता साइड रे जहाँ भी भ्यू रहा चैनल टोटाल अपडेट रख अप टू माणा गांव तक कैमरा बैक कर देखिए। ଭିଡ଼ିଓଟିରୁ କିଛି ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ, ଯାହାଦ୍ୱାରା ଆପଣମାନେ କିଛି ନୂଆ ନୂଆ ଜାଗା ଦେଖିବାକୁ ପାଇବେ। ସୋ ଲେଟ୍ସ ଗୋ। ମାଣା ଗାଁ ଭାରତର ଅନ୍ତିମ ଗାଁ ଅଟେ, ଯାହାକି ଉତ୍ତରାଖଣ୍ଡ ରାଜ୍ୟର ଚମୋଲି ଜିଲ୍ଲାରେ ଅବସ୍ଥିତ ଏବଂ ବଦ୍ରୀନାଥରୁ 3 କିଲୋମିଟର ଦୂରରେ ଓ 3 କିଲୋମିଟର ଉଚ୍ଚ ମଣିଭଦ୍ରପୁର ପାହାଡ଼ରେ ଅବସ୍ଥିତ। ମାଣା ଗାଁ ନିଜର ସାଂସ୍କୃତିକ ଓ ପୌରାଣିକ କିମ୍ବଦନ୍ତୀ ସହ ମଧ୍ୟ ଜଡ଼ିତ। ମାଣା ଗାଁ ବିଷୟରେ ଲୋକମାନେ ସେତେ ବି ଜାଣିନଥିଲେ, ଏବେ କିନ୍ତୁ ରାସ୍ତା ଚକାଚକ ହେବାରୁ ପର୍ଯ୍ୟଟକମାନେ ସେଠି ଚଳଚଞ୍ଚଳ କରୁଛନ୍ତି। ଏଠି ଗାଁ ଲୋକ ସଂଖ୍ୟା ମଧ୍ୟ କମ୍, ଯାହାକି 60-70 ଘର ଦେଖିବାକୁ ମିଳିବ। କୁହାଯାଏ ଯେ ପାଣ୍ଡବମାନେ ଏହି ଗାଁ ଦେଇ ସ୍ୱର୍ଗକୁ ଯାଇଥିଲେ ଓ ପୌରାଣିକ ଗାଥାରେ ଏହି ଗାଁର ନାମ ମଣିଭଦ୍ର, ସେଥିପାଇଁ ଏହି ଗାଁର ନାମ ମାଣା ରଖାଯାଇଥିଲା। ପାହାଡ଼ ଗୋଟା ଜାଗା ତ ପେଦଲ ବୁଲିବାକୁ ପଡ଼ିବ, ତ ଏଠି କିଛି ସମୟ ଆମେ ରେଷ୍ଟ କରିବା। ଆଉ ଏଠିକାର ତୁଳସୀ ଚାହା ବହୁତ ଫେମସ, ତୁଳସୀ ଚାହା ପିଇକି ଆଗକୁ ବଢ଼ିବା। ଆଉ
ଏଠି ଆପଣ ବ୍ୟାସଗୁଫା ଓ ଗଣେଶ ଗୁଫା ଦେଖିବାକୁ ପାଇବେ ଏବଂ ଏଠି କେବଳ ସରସ୍ୱତୀ ନଦୀକୁ ଦେଖିବାକୁ ପାଇବେ ଓ ଏଠି ମଧ୍ୟ ନଦୀ ପାତାଳି ହୋଇଥାନ୍ତି ଯାହାକି ଭାରତର ଅନ୍ୟ କୌଣସି ସ୍ଥାନରେ ସରସ୍ୱତୀ ନଦୀ ଦେଖିବାକୁ ପାଇବେ ନାହିଁ ଇଏ ହେଉଛି ଭାରତର ଲାଷ୍ଟ ଚା ଦୋକାନ କୁହାଯାଏ ବ୍ୟାସଗୁଫାରେ ଋଷି ବେଦବ୍ୟାସ ବେଦପୁରାଣ ଓ ମହାଭାରତ ରଚନା କରିଥିଲେ ଏବଂ ପାଖରେ ଥିବା ଗଣେଶ ଗୁଫାରେ ଭଗବାନ ଗଣେଶ ବେଦପୁରାଣ ଓ ମହାଭାରତ ଲେଖିଥିଲେ କୁହାଯାଏ ଯେ ଭଗବାନ ଗଣେଶ ଯେତେବେଳେ ବେଦପୁରାଣ ଲେଖୁଥିଲେ ସେହି ସମୟରେ ସରସ୍ୱତୀ ତାଙ୍କ କାମରେ ବିଘ୍ନ ଘଟାଉଥିଲେ ସେଥିପାଇଁ ଗଣେଶ ଅଭିଶାପ ଦେଲେ ଯେ ଆଜିଠୁ ତୁମେ ଆଗକୁ କାହାରିକୁ ଦେଖାଯିବ ନାହିଁ ଏଠି ଭୀମପୁଲ ମଧ୍ୟ ଅବସ୍ଥିତ ଯାହାକି ପୌରାଣିକ ମହାଭାରତ ସହ ଜଡ଼ିତ ଏଠି ଭାରତର ଲାଷ୍ଟ ଚା ଦୋକାନ ଦେଖିବାକୁ ମିଳିବ ଏହାକୁ ଛୋଟ ଗାଁ କହିଲେ ହେବ ନାହିଁ ଏହି ଗାଁର ଲୋକମାନେ ହସ୍ତତନ୍ତ ଶୀତବସ୍ତ୍ର ଓ ଜଡ଼ିବୁଟି ବେପାର କରି ପ୍ରତିପୋଷଣ କରନ୍ତି ଏହା ହିଁ ଥିଲା ମାଣା ଗାଁର ରହସ୍ୟମୟ କଥା वीडियो कैसा रहा कमेंट कर सकते हैं जय बद्री भी साहब नेक्स्ट ब्लॉग के लिए इंतजार करें।